Good morning children, ସୁପ୍ରଭାତ। ତୁମମାନଙ୍କୁ ପୁଣି ଥରେ ମୋର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆମେମାନେ କ'ଣ ପଢ଼ୁଛେ? କ'ଣ ପଢ଼ୁଛେ? ଆମେ ପଞ୍ଚମ ଶ୍ରେଣୀର ସାଧାରଣ ବିଜ୍ଞାନ ପଢ଼ୁଛେ। ସାଧାରଣ ବିଜ୍ଞାନ ଆମ ପଞ୍ଚମ ଶ୍ରେଣୀରେ ବିଗତ କ୍ଲାସ୍ରେ କ'ଣ ପଢ଼ା ହେଇଥିଲା ନା ବାୟୁ ଏବଂ ତାର ଉପସ୍ଥିତି ବିଷୟରେ ତୁମେ ଜାଣିଥିଲ, ବୁଝିଥିଲ। ତାର ପରବର୍ତ୍ତୀ କ୍ଲାସ୍ରେ କ'ଣ ବୁଝିଥିଲ ନା ବାୟୁରେ ଥିବା ଉପାଦାନ ଅମ୍ଳଜାନ ବିଷୟରେ ତୁମେ ଭଲ ଭାବରେ ପଢ଼ିଥିଲ, ବୁଝିଥିଲ। ନାଇଁ, ମୁଁ ତୁମକୁ ପରୀକ୍ଷା କରିକି ଅମ୍ଳଜାନର ବାୟୁରେ ଅମ୍ଳଜାନର ଉପସ୍ଥିତି ବିଷୟରେ ବୁଝେଇଥିଲି। ନାଇଁ, ତୁମେ ବୁଝିଥିଲ? ଆଚ୍ଛା, ତେବେ ଆମେ ଆଜି କ'ଣ ପଢ଼ିବା? ବାୟୁରେ ଥିବା ଦ୍ୱିତୀୟ ଉପାଦାନ ବିଷୟରେ ପଢ଼ିବା। ଦ୍ୱିତୀୟ ଉପାଦାନଟି କ'ଣ ନା ସେଇଟା ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ହେଲା, ଆମେ କେମିତି ଜାଣିବା ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସ୍ର ଉପସ୍ଥିତି ବିଷୟରେ? ଆମେ କେମିତି ଜାଣିବା? ସେଥିପାଇଁ ମଧ୍ୟ ଆମେ ଆଜି ଆଉ ଗୋଟିଏ ପରୀକ୍ଷା କରିବା। ଆମେ କ'ଣ କରିବା ନା ଦୁଇଟା ସଫା କାଚ ଗ୍ଲାସ୍ ନେବା। ବୁଝିଲ? କାଚ ଗ୍ଲାସ୍ ତମ ଘରେ, ସମସ୍ତଙ୍କ ଘରେ ଥିବ। ଦୁଇଟା ସ୍ୱଚ୍ଛ ସଫା କାଚ ଗ୍ଲାସ୍ ନେବା ଏବଂ ଗୋଟେ କାଚ ଗ୍ଲାସ୍ରେ କ'ଣ କରିବା ନା ଗ୍ଲାସେ ପାଣି ନେବା ଆଉ ତା ଭିତରେ ଆମେ କ'ଣ କରିବା, ଟିକେ ଚୂନ ପକେଇକି ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଲା ପରେ କ'ଣ ହେଲା ଦେଖିପାରୁଛ? ପାଣିଟା କ'ଣ ହେଇଛି? ପୁରା ଧଳା ଦେଖାଯାଉଛି, ଦୁଧିଆ ରଙ୍ଗର ଦେଖାଯାଉଛି। କ'ଣ ପାଇଁ? ଏଥିରେ ଚୂନ ମିଶିଛି। ଆମେ ତାକୁ କ'ଣ କରିବା? ତାକୁ କିଛି ସମୟ ପାଇଁ ସ୍ଥିର କରିକି ରଖିଦେବା। କିଛି ସମୟ ସ୍ଥିର କରି ସାରିଲା ପରେ କ'ଣ ହେବ ନା ସେ ଚୂନ ଅଂଶଟା ତଳେ ବସିଯିବ ଏବଂ ଉପର ପାଣିଟା ସ୍ୱଚ୍ଛ ହେଇଯିବ। ଆମେ କ'ଣ କରିବା? ସେ ସ୍ୱଚ୍ଛ ପାଣିକୁ ଅନ୍ୟ ଏକ ଗ୍ଲାସ୍ରେ ଢାଳିଦେବା। ଦେଖ, ମୁଁ ଢାଳି ଦେଇଛି ଆଗରୁ, ଦେଖିପାରୁଛ? ଆମେ ଏବେ କ'ଣ କରିବା? ସେ ସ୍ୱଚ୍ଛ ପାଣିକୁ, ପାଣି ଭିତରେ ଆମେ କ'ଣ କରିବା, ଗୋଟେ ପ୍ଲାଷ୍ଟିକ୍ ବା କାଚ ନଳୀଟେ ଆମେ ସେ ପାଣି ଭିତରେ ଏମିତି ପୂରେଇବା ଆଉ ତାକୁ ପାଟିରେ ଫୁଙ୍କ ଦେବା। ଫୁଙ୍କ ଦେଇ ସାରିଲା ପରେ କ'ଣ ଦେଖୁଛ? ପାଣିଟି ଦୁଧିଆ ରଙ୍ଗର ହେଇଗଲା କି ନାହିଁ? ଦେଖିପାରୁଛ? ଦେଖାଯାଉଛି? ହଁ, ଦେଖ, ପୁରା ଦୁଧିଆ ରଙ୍ଗର ହେଇଗଲା। ତେବେ ଏ ପାଣିଟି କ'ଣ ପାଇଁ ଦୁଧିଆ ରଙ୍ଗର ହେଲା? ବୁଝିପାରୁଛ? ଜାଣିପାରୁଛ? କାରଣ ବାୟୁରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କଲା? ଏ ପାଣିକୁ ଦୁଧିଆ ରଙ୍ଗ ହେବାରେ ସାହାଯ୍ୟ କଲା। ହେଲେ ଅଙ୍ଗାରକାମ୍ଳର କାମ କ'ଣ ନା ସେ ରଙ୍ଗ ବଦଳାଇବାରେ ସାହାଯ୍ୟ କଲା। ଏବେ ବୁଝିପାରିଲ ପିଲାମାନେ? ତୁମେ ତ ସମସ୍ତେ ବଡ଼ ବଡ଼ ସିନେମା ହଲ୍ ଦେଖିଥିବ, ଡାକ୍ତରଖାନା ଦେଖିଥିବ, ବଡ଼ ବଡ଼ ସ୍କୁଲ କଲେଜ ଦେଖିଥିବ। ସେଠି ତୁମେ କେବେ ଦେଖିଛ, ଗୋଟେ ଲାଲ ରଙ୍ଗର ଯନ୍ତ୍ରଟିଏ ଗୋଟେ ଗୋଟେ ସ୍ଥାନରେ ରଖା ହେଇଥାଏ? ଦେଖିଛ କେବେ? ସମସ୍ତେ ଦେଖିଥିବ। ସେଇଟା କ'ଣ? ତାକୁ ଅଗ୍ନି ନିର୍ବାପକ ଯନ୍ତ୍ର କୁହାଯାଏ। ଅଗ୍ନି ମାନେ ନିଆଁ, ନିର୍ବାପକ ମାନେ ଲିଭାଇବା, ନିଆଁ ଲିଭାଇବା ଯନ୍ତ୍ର। ତାକୁ କ'ଣ ପାଇଁ ଜାଗା ଜାଗା ରଖା ହେଇଥାଏ? କ'ଣ ପାଇଁ ନା ଯଦି ଅକସ୍ମାତ ହଠାତ୍ କେତେବେଳେ ନିଆଁ ଲାଗିଯାଏ, ତାହେଲେ ସେଇ ଯନ୍ତ୍ରରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରାଯାଇ ନିଆଁକୁ ଭଲ ଭାବରେ ଲିଭାଯାଏ। ତେଣୁ ତାକୁ ଅଗ୍ନି ନିର୍ବାପକ ଯନ୍ତ୍ର କୁହାଯାଏ। ଏବେ ବୁଝିଲ, ଜାଣିଲ, ବାୟୁରେ ଥିବା ଦୁଇଟି ଉପାଦାନ ବିଷୟରେ ଜାଣିଲ। କ'ଣ ନା ଅମ୍ଳଜାନ। ଏକ ପ୍ରଥମେ ହେଲା ଅମ୍ଳଜାନ। ଅମ୍ଳଜାନ କ'ଣ କରେ? ଦହନ କ୍ରିୟାରେ ସାହାଯ୍ୟ କରେ। ଦ୍ୱିତୀୟଟି ହେଲା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ପ୍ରଥମ ପରୀକ୍ଷାରେ ଆମର କ'ଣ କଲା? ରଙ୍ଗ ବଦଳାଇବାରେ ସାହାଯ୍ୟ କଲା। ଏବଂ ଦ୍ୱିତୀୟରେ ତୁମେ କ'ଣ ଜାଣିଲ ନା ସେ ନିଆଁ ଲିଭାଇବାରେ ମଧ୍ୟ ସାହାଯ୍ୟ କରେ। ବୁଝିଲ, ଜାଣିଲ? ଆମେ ବେଶୀ ବେଶୀ ଆଗକୁ ଯିବାନି, ଧୀରେ ଧୀରେ ଅଳ୍ପ ଅଳ୍ପ ପଢ଼ିବା, ଭଲ ଭାବେ ବୁଝିବା ଏବଂ ଜାଣିବା। ତମର କାମ କ'ଣ ହେଲା ପିଲାମାନେ? ତୁମେ କ'ଣ କରିବ ନା ବହିଟାକୁ ଭଲ ଭାବରେ ନିତିଦିନ ମୁଁ ଯେତିକି ପଢ଼ଉଛି ଭଲ ଭାବେ ପଢ଼ୁଥିବ, ବୁଝୁଥିବ। ତୁମକୁ ମୁଁ ଗତ କ୍ଲାସ୍ରେ କହିଥିଲି ନା, ଯେଉଁ ପରୀକ୍ଷା କରିଥିଲି, ସେ ପରୀକ୍ଷାଟାକୁ ଭଲ ଭାବେ ତୁମେ ଖାତାରେ ଲେଖିକି ଦେଖେଇବ। ତୁମେ କେହି ଦେଖେଇଲନି। ତୁମେ ଭଲ ଭାବେ ଲେଖିବ। ଆଉ ମୁଁ ଆଜିର ତମର କ'ଣ ପ୍ରଶ୍ନ? ପ୍ରଶ୍ନ ହେଲା କ'ଣ ନା, ତୁମେ ସେ ଯେଉଁ ମୁଁ ପରୀକ୍ଷା କରିକି ଦେଖେଇଲି ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସ୍ର ଉପସ୍ଥିତି ବିଷୟରେ, ସେଇ ପରୀକ୍ଷାଟାକୁ ମଧ୍ୟ ମୋତେ ଖାତାରେ ଲେଖିକି ଦେଖେଇବ। ହେଲା? ଠିକ୍ ଅଛି? ହଉ, ଧନ୍ୟବାଦ।